ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବସ୍ଷ୍ଟାଣ୍ଡଠାରେ ଅଗଷ୍ଟ 15 ତାରିଖ ଦିନ ଭାରତୀୟ ଜନତା ଦଳ ଓ ଘରୋଇ ବସ୍ କର୍ମଚାରୀ ସଂଘର ମିଳିତ ସହଯୋଗ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଯଶୀପୁର ବସ୍ଷ୍ଟାଣ୍ଡଠାରେ ଅଗଷ୍ଟ 15 ତାରିଖରେ ଯଶୀପୁର ଘରୋଇ ମାଲିକ ସଂଘର ସଭାପତି ବିଜୟ କୁମାର ସାହୁ ପତାକା ଉତ୍ତୋଳନ କରିଥିଲେ ଏବଂ ତାପରେ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ଓ ଘରୋଇ ବସ୍ କର୍ମଚାରୀ ସଂଘର କର୍ମଚାରୀମାନେ ବସ୍ଷ୍ଟାଣ୍ଡରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବସ୍ଷ୍ଟାଣ୍ଡଠାରେ ଅଗଷ୍ଟ 15 ତାରିଖ ଦିନ ଭାରତୀୟ ଜନତା ଦଳ ଓ ଘରୋଇ ବସ୍ କର୍ମଚାରୀ ସଂଘର ମିଳିତ ସହଯୋଗ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁସାରେ ଯଶୀପୁର ବସ୍ଷ୍ଟାଣ୍ଡଠାରେ ଅଗଷ୍ଟ 15 ତାରିଖରେ ଯଶୀପୁର ଘରୋଇ ମାଲିକ ସଂଘର ସଭାପତି ବିଜୟ କୁମାର ସାହୁ ପତାକା ଉତ୍ତୋଳନ କରିଥିଲେ ଏବଂ ତାପରେ ଭାରତୀୟ ଜନତା ଦଳର କର୍ମକର୍ତ୍ତାମାନେ ଓ ଘରୋଇ ବସ୍ କର୍ମଚାରୀ ସଂଘର କର୍ମଚାରୀମାନେ ବସ୍ଷ୍ଟାଣ୍ଡରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଘରର କାନ୍ଥ ନାହିଁ କି ଉପରେ ଚାଳ ନାହିଁ, ଭୀମ ବେଣ୍ଟକାର କଥା ସରକାର ଶୁଣୁନାହିଁ। ଆବାସ ଯୋଜନାରୁ ବଞ୍ଚିତ ଭୀମ ବେଣ୍ଟକାର, ଦୃଷ୍ଟି ଆକର୍ଷଣ ପରେ ପ୍ରଶାସନ ପର କିଛି ସ୍ଥିତି। ସିଧାସଳଖ ସୂର୍ଯ୍ୟକିରଣ ଘର ଭିତରେ ପଡ଼ୁଛି, ପଲିଥିନ୍ ଟାଣି ତାରି ଭିତରେ ଅତି ଦୟନୀୟ ଭାବରେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ।